ଚାଲ ଶିଖିବା କାକୁଡ଼ି ପିଆଜ ଚାଟ। କେମିତି କରିବା? ଆଗ ଟିକେ କାକୁଡ଼ିକୁ ଧୋଇକି କଚ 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 କରି କାଟିଦେବା। ତାପରେ ପିଆଜକୁ ବି ଟିକେ ଟୁକ୍ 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 କରିକି ଛୋଟ ଛୋଟ କାଟିଦେବା। ତାପରେ ଗୋଟେ ଲେମ୍ବୁ ନେବା, ତାକୁ ବି କାଟିବା। ତାପରେ ଫାଳେ ଲେମ୍ବୁ ନେଇକି ତାକୁ ଚୁପୁଡ଼ି ଦେବା। ଚିପୁଡ଼ିଆ ଚିପୁଡ଼ିଆ, ଏତେ ବି ଚିପୁଡ଼ିଆନି ଯେତେ ପିତା ହେଇଯିବ। ତାପରେ ଲେମ୍ବୁ ଚୋପାଟାକୁ ଫୋପାଡ଼ି ଦେବା। ତାପରେ ଟିକେ ସିଜୱାନ ଚଟଣି ନେବା, ତାକୁ ପକେଇଦେବା। ଯଦି ଛୋଟ ଛୁଆ ଖାଇବେ ପକେଇବେନି, ନହେଲେ ରାଗ ଲାଗିବ, ସେ ଆପଣଙ୍କୁ ବାଡ଼େଇବ। ତାପରେ ଟିକେ ଚାଟ ମସଲା ପକା। ଆରେ ହେ, ଏଟା ଚାଟ ମସଲା ନା ପନିର ମସଲା? ନାଇଁ ଚାଟ ମସଲାଟା। ସ୍ୱାଦ ପାଇଁ ଜଲଜିରା ପାଉଡର ଟିକେ ପକେଇଦବା ଆଉ। ତାପରେ ତାକୁ ଟିକେ ଟକ୍ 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 କରିକି ଗୋଳେଇ ଦବା। ତାପରେ ଟିକେ ସେଉ ନେଇକି ପକେଇଦବା। ଛଣା ସେଉ ପକେଇବ, ଖାଇବା ସେଉ ପକେଇବନି। ତାପରେ ଟିକେ ମିକ୍ସଚର ଟିକେ ଆଡ କରିବା, ଚଟପଟା ଲାଗିବ ନା। ତାପରେ ସଭା ଲାଷ୍ଟରେ ଟିକେ ବିଟ୍ ଲୁଣ ପକେଇବା, ଏଇ ଯୋଉଟା ମୋ କଳା ଲୁଣ ମ, ସେଇ ଗୋଟାକ। ତାପରେ ଟକ୍ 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 କରି ଗୋଳେଇ ଦେବା। କିଏ ଖାଉଛ ଖାଅ, ନିଅ।